ଓମ୍ ହରି ଓମ୍ ତତ୍ସତ୍। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ଜ୍ୟୋତିଷ ଶାସ୍ତ୍ରୀ କୃଷ୍ଣଚନ୍ଦ୍ର ମେହେର, ଗୋଲ୍ଡ ମେଡାଲିଷ୍ଟ, ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ଆମ ଜ୍ୟୋତିଷ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ପ୍ରସଙ୍ଗ ଗୃହ ତଥା ପରିବାର ମଧ୍ୟରେ ଉପୁଜିଥିବା ସମସ୍ୟାର ଦୂରୀକରଣ ନିମନ୍ତେ 5ଟି ସାଧାରଣ ପ୍ରତିକାର। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ଗୃହ କିଭଳି ଭାବରେ ସ୍ୱର୍ଗ ପରି ପରିଲକ୍ଷିତ ହୋଇପାରିବ ତତ୍ ସମ୍ବନ୍ଧୀୟ 5ଟି ପ୍ରତିକାର। ଏହି କଲିଯୁଗରେ ମନୁଷ୍ୟ ମନୁଷ୍ୟ ମଧ୍ୟରେ ମତାନ୍ତର, ଘୃଣା, ହିଂସା ଏହିସବୁ ଭାବ ଯୋଗୁଁ ପରିବାର ମଧ୍ୟରେ ମଧ୍ୟ ସାଧାରଣତଃ ଦୁଃଖ, କ୍ଲେଶ, ପୀଡ଼ା ଆଦି ସବୁ ଜାରି ରହିଛି। ସେହି ସବୁର ଦୂରୀକରଣ କିଭଳି ଭାବରେ ହୋଇପାରିବ? ଯେହେତୁ ଜ୍ୟୋତିଷଶାସ୍ତ୍ର, ପୁରାଣ ଶାସ୍ତ୍ର ଜୀବିତ ଅଛି, ନିଶ୍ଚିତ ଭାବରେ କିଛି ପ୍ରତିକାର ମଧ୍ୟ ରହିଛି। ପୁଣି ମନୁଷ୍ୟକୁ ନିଜେ ସଜାଗ ହେବାକୁ ପଡ଼ିବ। ମନୁଷ୍ୟର ଆତ୍ମବିଶ୍ୱାସ, ଅହିଂସା ମନୋଭାବ, ସେବା ପରାୟଣ, ସହିଷ୍ଣୁତା ଭାବ ଆଦି ରହିବା ନିତାନ୍ତ ଜରୁରୀ ଅଟେ। ଏହି ଦୁନିଆରେ କିଏ ବା ସବୁଦିନ ପର୍ଯ୍ୟନ୍ତ ତିଷ୍ଠି ରହିପାରିବ? କିଏ ବା ସବୁଦିନ ପର୍ଯ୍ୟନ୍ତ ଜୀବିତ ରହିପାରିବ? ନିଶ୍ଚିତ ଭାବରେ ଦିନେ ନା ଦିନେ ତ ଯିବାକୁ ପଡ଼ିବ। ଆସିଛୁ ଏକା ତୁ, ଯିବୁ ତୁ ଏକା, ଗର୍ବ କରୁ କିସ ପାଇଁ? ବହୁତ କିଛି ଅଛି। ଯଦି କବିତା ଆଲୋଚନା କରିବା ତାହେଲେ 5ଟି ସାଧାରଣ ପ୍ରତିକାର କହିବା ସାଧାରଣତଃ ବହୁତ ବିଳମ୍ବ ହୋଇଯାଇପାରେ। ସେ ଯାହା ବି ହେଉନା କାହିଁକି, ପ୍ରିୟ ଶ୍ରୋତା ବନ୍ଧୁଗଣ, ପ୍ରଥମ କଥା ହେଲା ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା। ଘରର ମୁଖ୍ୟ ଯିଏ ଥିବେ ପ୍ରତ୍ୟହ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରିବା ଅନିବାର୍ଯ୍ୟ ଅଟେ। ଧଳା ଫୁଲ ତଥା ଲଡ଼ୁ ଦ୍ୱାରା ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନା କରିବା ଉଚିତ। ତଥା ଓମ୍ ନମୋ ଗଣେଶ ବିଘ୍ନେଶ ଗିରିୟାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମୋ ନମଃ। ଯେକୌଣସି ବିଘ୍ନକୁ ନାଶ କରିବା ପାଇଁ ଯଦି ଅନ୍ତରାତ୍ମାରେ ଅନ୍ତର୍ହୃଦୟ ସହିତ ଭଗବାନ ଗଣେଶଙ୍କ ଉପରେ ବିଶ୍ୱାସ ରହିଥାଏ, ନିଶ୍ଚିତ ଭାବରେ ଭଗବାନ ଗଣେଶ ଆପଣଙ୍କ ସମସ୍ତ ବିଘ୍ନକୁ ନାଶ କରିବାରେ ଆଶୀର୍ବାଦ ଭିକ୍ଷା କରି ଆଶୀର୍ବାଦ ପ୍ରଦାନ କରିବେ। ସମସ୍ତ ବିଘ୍ନ ନାଶ ହେଲେ ଗୃହ ସ୍ୱର୍ଗ ପରି ପରିଲକ୍ଷିତ ହେବ। ଯଦି ଗଣେଶ ଯେଉଁ ସ୍ଥାନରେ ଗଣେଶ ପୂଜା ପାଉଥିବେ, ନିଶ୍ଚିତ ଭାବରେ ସେହି ସ୍ଥାନରେ ସ୍ୱର୍ଗ ସୁଖ ଭୋଗ ହେବ। ସେ ଯାହା ବି ହେଉନା କାହିଁକି, ପ୍ରିୟ ଶ୍ରୋତା ବନ୍ଧୁଗଣ, ଦ୍ୱିତୀୟ ପ୍ରତିକାର ପିତୃପୁରୁଷ। ପିତୃପୁରୁଷ ଯଦି ପରିବାର ଉପରେ ସନ୍ତୁଷ୍ଟି ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ଗୃହର ପରିବାର, ଗୃହ ତଥା ପରିବାର ତଥା ପରିବାରର ସଦସ୍ୟମାନଙ୍କ ଉପରେ ପ୍ରତିଫଳିତ ହୋଇ ଅତି ସୁଖ ଭାବରେ ଗୃହର ସଦସ୍ୟମାନଙ୍କର ଜୀବନ ଅତିବାହିତ ହେବ। ତ କିଭଳି ଭାବରେ ସେହି ପିତୃପୁରୁଷକୁ ଆପଣ ସନ୍ତୁଷ୍ଟ କରିପାରିବେ? ମାତ୍ର ଗୋଟିଏ ସାଧାରଣ ପ୍ରତିକାର ଦେଖନ୍ତୁ। ପୂର୍ଣ୍ଣମୀ ଦିନ ରାତ୍ରିରେ କ୍ଷୀରି ତିଆରି କରିବେ, ପିତୃପୁରୁଷକୁ ଅର୍ପଣ କରିବେ, ତତ୍ସହିତ ନବଗ୍ରହ ତଥା ଚନ୍ଦ୍ରକୁ ମଧ୍ୟ ସେଇ ଭୋଗ ଅର୍ପଣ କରିବେ। ପୁଣି କିଛି କ୍ଷୀରିକୁ କଳା କୁକୁରକୁ ପ୍ରଦାନ କରିବେ, ଆଉ କିଛି କ୍ଷୀରିକୁ ଗୃହର ସମସ୍ତ ସଦସ୍ୟ ପ୍ରସାଦ ମନେ କରି ଭୋଗ କରିବେ। ଏହା ପୂର୍ଣ୍ଣିମା ଦିନ ରାତ୍ରିରେ କରିବେ, ଅନ୍ତତଃ 3ଟି ପୂର୍ଣ୍ଣିମା କରିବେ। ଏହାଦ୍ୱାରା ଗୃହର ସମସ୍ତ ସଦସ୍ୟଙ୍କ ଉନ୍ନତି ସାଧନ ହେବା ସଙ୍ଗେ ସଙ୍ଗେ ଗୃହ ସ୍ୱର୍ଗ ପରି ପରିଲକ୍ଷିତ ହେବ। ନିଶ୍ଚିତ ଭାବରେ ଆପଣ ଅନୁଧ୍ୟାନ କରିବେ, ଏହା ପୁରାଣ ସଙ୍ଗତ ଅଟେ। ପୁଣି ତୃତୀୟରେ କ'ଣ କରିବେ? ଗାଈ, ଯାହାକୁ ଆମେ ଗୋମାତା ରୂପେ ହିନ୍ଦୁ ଧର୍ମରେ ପାଳନ କରିଥାଉଁ, ସେଇ ଗାଈ ଦେହରେ ବହୁତ ବିଭିନ୍ନ ପ୍ରକାର ଦେବାଦେବୀ ବସବାସ କରିଥାନ୍ତି, ଆମର ହିନ୍ଦୁ ଶାସ୍ତ୍ର କହେ। ତେଣୁ ଗାଈ ପୂଜନ ଅନିବାର୍ଯ୍ୟ ଅଟେ। ଯଦି ଗାଈର ସେବା ଆପଣମାନେ କରିବେ, ଶୁକ୍ରବାର ଦିନ ଗାଈ ସେବା ଯଦି କରିବେ, ଗାଈକୁ କିଛି ଖାଦ୍ୟ ପ୍ରଦାନ କରିବେ, ଅରୁଆ ଚାଉଳ, ଘିଅ, ଚିନି ଆଦି ଦ୍ୱାରା ପ୍ରସ୍ତୁତ କିଛି ଖାଦ୍ୟ ଯଦି ପ୍ରଦାନ କରିବେ, ନିଶ୍ଚିତ ଭାବରେ ଗୋମାତା ସନ୍ତୁଷ୍ଟ ହୋଇ ଆପଣଙ୍କ ତଥା ଆପଣଙ୍କ ପରିବାରର ସୁଖ ଶାନ୍ତି ପାଇଁ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାର୍ଥନା କରିବେ। ତତ୍ସହିତ ଗାଈଙ୍କ ଆଶୀର୍ବାଦ ଦ୍ୱାରା, ଗୋମାତାଙ୍କ ଆଶୀର୍ବାଦ ଦ୍ୱାରା, ମାତାଙ୍କ ଆଶୀର୍ବାଦ ଭିକ୍ଷା ଦ୍ୱାରା ଆପଣଙ୍କର ଗୃହ ସ୍ୱର୍ଗ ପରି ପରିଲକ୍ଷିତ ହେବ। ପୁଣି କେତୋଟି ନିୟମମାନ ରହିଛି। ଚତୁର୍ଥ ନିୟମ ହେଲା, ଚତୁର୍ଥ ପ୍ରତିକାର ହେଲା ଶୟନ ଓ ଭୋଜନ। ପ୍ରତ୍ୟେକ ବ୍ୟକ୍ତି ଗୃହର ସମସ୍ତ ସଦସ୍ୟକୁ ଏହା ଗୋଟେ ସୂଚନା, ପ୍ରତ୍ୟେକ ବ୍ୟକ୍ତି ପୂର୍ବ ଓ ଦକ୍ଷିଣ ଦିଗକୁ ମୁଣ୍ଡ ରଖି ଶୟନ କରିବେ। କେବେ ହେଁ ଉତ୍ତର ଓ ପଶ୍ଚିମ ଦିଗକୁ ମୁଣ୍ଡ ରଖି ଶୟନ କରିବେ ନାହିଁ। ପୁଣି ଭୋଜନ ପୂର୍ବ ଓ ଉତ୍ତର ଦିଗକୁ ମୁହଁ ରଖି, ମୁହଁ କରି ଭୋଜନ କରିବା ଉଚିତ। ଏହାଦ୍ୱାରା ଗୃହରେ ଶାନ୍ତି ପରିଲକ୍ଷିତ ହୋଇଥାଏ। ପୁଣି ଚତୁର୍ଥ ଶେଷ ହେଲା, ପୁଣି ପଞ୍ଚମ, ଅଚଳ ଜିନିଷପତ୍ର, ଅଚଳ ଘଣ୍ଟା, ଭଙ୍ଗା ଜିନିଷ, କଣା କଂସା ବାସନ ଆଦିକୁ ବାହାର କରିଦେବେ କିମ୍ବା ବିକ୍ରି କରିଦେବେ। ଏହାଦ୍ୱାରା ସାଧାରଣତଃ ଗୃହରେ କଲିକଜିଆ ଲାଗିବାର ସମ୍ଭାବନା ଥାଏ। ଯଦି ଏଇ ଅଚଳ ଦ୍ରବ୍ୟ ପଦାର୍ଥ ଗୁଡ଼ିକୁ ବିକ୍ରି କରିଦେବେ କିମ୍ବା ବାହାର କରିଦେବେ, ତାହେଲେ ଗୃହରେ ଶାନ୍ତି ସ୍ଥାପନ ହେବାର ଯଥେଷ୍ଟ ସମ୍ଭାବନା ରହିଥାଏ। ସେ ଯାହା ବି ହେଉନା କାହିଁକି, ପ୍ରିୟ ଶ୍ରୋତାବନ୍ଧୁଗଣ, କ୍ରୋଧ ବର୍ଜନ, ପ୍ରେମ ବୃଦ୍ଧି, ଆତ୍ମୀୟତା ଭାବ ଜାତ, ସହନଶୀଳତା ଗୁଣ, ସତ୍କର୍ମ, ସତ୍ଚିନ୍ତା, ସତ୍ ଆନନ୍ଦ, ଏହିସବୁ ଲକ୍ଷ୍ୟ, ଏହିସବୁ ଗୁଣ ଗୁଡ଼ିକ ଦ୍ୱାରା ପରିବାର ମଧ୍ୟରେ ସାଧାରଣତଃ ମତଭେଦ ହେବା ଜାଗାରେ ଆନନ୍ଦ ସୃଷ୍ଟି ହୋଇ ପରିବାର ଗୃହ ସହିତ, ପରିବାର ସ୍ୱର୍ଗ ସହିତ ସମକକ୍ଷ ହେବାର ଆଶା ରଖାଯାଏ। ଏହା ଥିଲା ଆଜି ଏହି ଭିଡ଼ିଓଟିର ତାତ୍ପର୍ଯ୍ୟ। ପୁଣି ଆସନ୍ତା ଭିଡ଼ିଓରେ ଅନ୍ୟ କୌଣସି ପ୍ରସଙ୍ଗ ନେଇ ମୁଁ ଉପସ୍ଥିତ ହେବି ଆପଣମାନଙ୍କ ସମ୍ମୁଖରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦେବା ହେଉ। ଧନ୍ୟବାଦ। ଭିଡ଼ିଓଟି ଆପଣଙ୍କୁ ଯଦି ପସନ୍ଦ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏବଂ ଏପରି ଭିଡ଼ିଓର ଅପଡ଼େଟ୍ ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।